ଦୀର୍ଘଦିନ ଧରି ବେତନଟି ବଡ଼ସାହି ରାସ୍ତାର ଚଣ୍ଡିଛକ ନିକଟରେ ଥିବା ରେଳ ଫାଟକର ଉଭୟପଟ ରାସ୍ତା ଅତି ଶୋଚନୀୟ ଅବସ୍ଥାରେ ପଡ଼ିରହିଥିବାରୁ ଯାତାୟତ ପାଇଁ ଲୋକମାନଙ୍କୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଏମିତିକି ଲଗାଣ ବର୍ଷା ଯୋଗୁଁ ବଡ଼ ବଡ଼ ଗାତଗୁଡ଼ିକରେ ପାଣି ଭରି ରହିବାରୁ ବାଇକ୍ ଆରୋହୀମାନଙ୍କୁ ଦୁର୍ଘଟଣାର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଏସବୁକୁ ଦେଖି ବେତନଟି ସିଭିଲ ସୋସାଇଟି ପକ୍ଷରୁ ପୂର୍ତ୍ତ ବିଭାଗ ଓ ରେଳ ବିଭାଗୀୟ କର୍ତ୍ତୃପକ୍ଷଙ୍କ ନିକଟରେ ଅଭିଯୋଗ କରାଯାଇଥିଲା। ଏହି ଖବରଟି ଗତ 28 ତାରିଖରେ ଆଞ୍ଚଳିକ ଖବର ସମ୍ବାଦପତ୍ରରେ ପ୍ରକାଶିତ ପାଇବା ପରେ ଆଜି ରେଳ ବିଭାଗ ଜାଗ୍ରତ ହୋଇଉଠିଛି। ଖବର ପ୍ରକାଶିତ ହେବା ଫଳରେ ସଙ୍ଗେ ସଙ୍ଗେ ରାସ୍ତାର ମରାମତି କାମ କରାଇଥିବାର ଦେଖିବାକୁ ମିଳିଛି। ବେତନଟିରୁ ସୁଧାକର ଭୂୟାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।